ଆପଣ ମାନେ ଦୀର୍ଘ ଦିନ ହବ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ବହୁତ ପାଖରୁ ନିରୀକ୍ଷଣ କରୁଛନ୍ତି ଏବଂ ଓଡ଼ିଶାରେ କେଉଁଭଳି ଭାବରେ ଗଣତନ୍ତ୍ରର ହତ୍ୟା ଖୋଲାଖୋଲି ହେଉଛି ତାକୁ ମଧ୍ୟ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିଛନ୍ତି। ଓଡ଼ିଶାରେ ଆଜି ଅମଲାତନ୍ତ୍ର ଚାଲିଛି, ଗଣତନ୍ତ୍ରର ଶାସନ ଚାଲିନାହିଁ। ଜନପ୍ରତିନିଧିମାନଙ୍କୁ କୌଣସି ପ୍ରାଧାନ୍ୟ ଦିଆଯାଉନାହିଁ ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଲା ଜନପ୍ରତିନିଧିମାନେ କେତେବେଳେ ତମ୍ବୁ ବାନ୍ଧୁଛନ୍ତି ତ କେତେବେଳେ ଟ୍ରାଫିକ୍ ପୋଲିସର କାମ କରୁଛନ୍ତି ଏବଂ ଯେଉଁ ଯାହାକୁ ଶାସନ ଦାୟିତ୍ୱ ଦିଆହେଇଛି ସିଏ ନା ନିର୍ବାଚିତ ନା ଜନପ୍ରତିନିଧି, ଜଣେ ପୂର୍ବତନ ସରକାରୀ କର୍ମଚାରୀ। ଆଜିକା ଦିନରେ ସରକାରୀ କର୍ମଚାରୀମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଶାସନ ଚଲାଇବାକୁ ଚାହୁଁଛନ୍ତି ଏବଂ ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ତାଙ୍କର ଯାହା ସାମ୍ବିଧାନିକ ଦାୟିତ୍ୱ ଏବଂ ଗଣତନ୍ତ୍ରରେ ଯେଉଁଟା ତାଙ୍କର ମୁଖ୍ୟ ଦାୟିତ୍ୱ ତାକୁ ସେ କାମକୁ ସେମାନଙ୍କୁ ତୁଲେଇ ନ ଦେବା ପାଇଁକି ରାଜ୍ୟ ସରକାରଙ୍କର ବିରାଟ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନମାନଙ୍କୁ ଏବଂ ତୃଣମୂଳ ସ୍ତରରେ ଜନପ୍ରତିନିଧିମାନଙ୍କୁ ଅଧିକାର ଦିଆଗଲା, ପାୱାର ଟୁ ଦ ପିପଲ। ଲୋକେ ତାଙ୍କ ନିଜ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ତାଙ୍କ ଅଞ୍ଚଳରେ ବିକାଶ ଏବଂ ଉନ୍ନୟନମୂଳକ କାମ କରିବେ, ଏ କଥା ଆମେ କହୁନୁ, ଏ କଥା ଭାରତୀୟ ସମ୍ବିଧାନରେ ଲେଖା ହେଇଛି। କିନ୍ତୁ ତା ପରବର୍ତ୍ତୀ କାଳରେ ଧୀରେ ଧୀରେ ଯେଉଁ ଅର୍ଥ କମିଶନର ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ପଞ୍ଚାୟତକୁ ଆସୁଥିବା ଅର୍ଥ ହଠାତ୍ ବହୁତ ଅଧିକା ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲା ପରେ ଯେଉଁ ପଞ୍ଚାୟତକୁ 5 ଲକ୍ଷ 10 ଲକ୍ଷ 20 ଲକ୍ଷ ଭିତରେ ଆସୁଥିଲା ସେ ପଞ୍ଚାୟତମାନେ ହଠାତ୍ 40 ଲକ୍ଷରୁ ଉର୍ଦ୍ଧ, ଏମିତିକି ବଡ଼ ପଞ୍ଚାୟତମାନେ ପାଖାପାଖି 1 କୋଟି ଟଙ୍କା ପର୍ଯ୍ୟନ୍ତ ପାଇଲେ। ଓଡ଼ିଶାରେ ସରକାରୀ ହିସାବ ଅନୁଯାୟୀ ପ୍ରାୟ ପାଖାପାଖି 6,798 ପଞ୍ଚାୟତ ଅଛି ବା ପାଖାପାଖି 7,000 ବି ଆପଣ ଭାବିପାରନ୍ତି। ୟାକୁ ଆପଣ ଯଦି ଗୁଣିବେ ପାଖାପାଖି 80 ଲକ୍ଷ 20 ଟଙ୍କା ଭିତରେ, ତାହେଲେ ଅର୍ଥର ଆମାଉଣ୍ଟ କେତେ ଅଧିକା ହେବ ଆପଣମାନେ ଜାଣିପାରୁଥିବେ। ୟାକୁ ଦେଖିକି ବିଜୁ ଜନତା ଦଳ ସରକାର ମନରେ ଲୋଭ ହେଲା। ଲୋଭ ହେଇକିରି ସେ କ'ଣ କଲେ, ଲୋଭ ହେଲା ପରେ ସିଏ ଗୋଟେ 2020ରେ ଗୋଟେ ଚିଠି କଲେ, ଯେଉଁ ଚିଠିରେ ସବୁ କଲେକ୍ଟରମାନଙ୍କ ପାଖକୁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଦେଓରଞ୍ଜନ ସିଂ ଲେଖିଛନ୍ତି। ଏ ଚିଠି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସବୁ ଜନପ୍ରତିନିଧିଙ୍କୁ ରିଲିଜ କରିବୁ, ଯେ ଏ ଚିଠିରେ ଲେଖା ହେଉଛି ଗ୍ରାମ ପଞ୍ଚାୟତକୁ ଏବେ ଅର୍ଥ କମିଶନ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଆଣ୍ଡ ଷ୍ଟେଟ୍ ଫାଇନାନ୍ସ କମିଶନ ହାଭ୍ ଇନକ୍ରିଜଡ୍ ଦ ଏକ୍ସଟେଣ୍ଟ ଅଫ୍ ଫାଇନାନ୍ସିଆଲ ଆନୁଆଲ ଆଲୋକେସନ ଟୁ ଅଲ୍ ଜିପିଜ ଅଫ୍ ଫ୍ରମ 40 to 50 lakhs ଟୁ ଅପ୍ ଟୁ 1 crore, 40-50 ଲକ୍ଷରୁ 1 କୋଟି ଟୁ ଟେକ୍ ଅପ୍ ଡିଫରେଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟସ। ହାଉଏଭର ଜିପିଜ ଆର୍ ଷ୍ଟିଲ୍ ନଟ୍ ଇକ୍ୱିପ୍ଡ ୱିଥ୍ ଡେଡିକେଟେଡ୍ ହ୍ୟୁମାନ ରିସୋର୍ସେସ ଟୁ ମେକ୍ ପ୍ରପର ପ୍ଲାନିଂ, ଏଜୁକେସନ ମନିଟରିଂ ଆଣ୍ଡ ମନିଟରିଂ ଦ ଏକ୍ସପେଣ୍ଡିଚର ଅଫ୍ ଫଣ୍ଡସ ମେଡ୍ ଆଭେଲେବୁଲ ଟୁ ଦେମ୍, ଆଣ୍ଡ ଇଟ୍ କଜେସ୍ ଅନ୍ନେସେସରି ପାର୍କିଂ ଅଫ୍ ହ୍ୟୁଜ୍ ଫଣ୍ଡସ ଇନ୍ ଦ ଆକାଉଣ୍ଟ ଅଫ୍ ଗ୍ରାମ ପଞ୍ଚାୟତ। ଆଜ୍ ଅ ରିଜଲ୍ଟ ପିପଲ ଆର୍ ଡିପ୍ରାଇଭ୍ଡ ଅଫ୍ ଟାଇମଲି ଆକ୍ସନ ଆଣ୍ଡ ଦିସ୍ ପାୱାର, ଏଇ ପାୱାରଟାକୁ ସରକାରଙ୍କର କହିବାର ଅର୍ଥ ଯେ ଆମର ପଞ୍ଚାୟତମାନଙ୍କରେ ସେତିକି ସଂସାଧନ ନାହିଁ ଯେଉଁଥିରେ କି ଆମେ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ଜନପ୍ରତିନିଧିଙ୍କ ମାଧ୍ୟମରେ ଆସୁଥିବା ଉନ୍ନୟନମୂଳକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିପାରିବା। ତେଣୁ ଆମେ ୟାକୁ ମନିଟରିଂ କରିବା ପାଇଁକି ବିଡିଓମାନଙ୍କୁ ଦାୟିତ୍ୱ ଦେଲୁ।
ବିଡିଓ ମାନେ ୟାକୁ ଭେଟିଂ କରିବେ, ମନିଟରିଂ କରିବେ, ସୁପରଭିଜନ୍ କରିବେ, ୟାକୁ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ ଏ ଚିଠି। ଯେଉଁ ଅଧିକାର ଆମକୁ ସମ୍ବିଧାନ ଦେଇଛି, ରାଜ୍ୟ ସରକାର କିଏ ସେ ସମ୍ବିଧାନ ଦେଇଥିବା ଅଧିକାରକୁ ଆମ ହାତରୁ ଛଡ଼େଇ ନେବା ପାଇଁକି? ପଞ୍ଚାୟତରେ ରିସୋର୍ସ ନାହିଁ ବୋଲି କହିକି ରାଜ୍ୟ ସରକାର ସବୁ ଅର୍ଥ, ସବୁ କ୍ଷମତା ସରକାରୀ ଅଫିସର ମାନଙ୍କ ହାତରେ ଦେଇଦେଲେ। ବିଡିଓ ମାନଙ୍କ ହାତରେ, ଜେଇ ମାନଙ୍କ ହାତରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କ ହାତରେ, ଏବଂ ତାଙ୍କ ମାଧ୍ୟମରେ କାମ କଲେ। ସରପଞ୍ଚମାନଙ୍କୁ କୌଣସି ଅଧିକାର ଦିଆଗଲା ନାହିଁ। ସରପଞ୍ଚ ଯଦି ତୃଣମୂଳ ସ୍ତରରୁ କିଛି ପ୍ରୋଜେକ୍ଟ ଆଣିକି ପ୍ରେଜେଣ୍ଟ କଲେ, ସେ ପ୍ରୋଜେକ୍ଟକୁ ମଧ୍ୟ ସ୍ୱୀକାର କରାଗଲା ନାହିଁ କି ଗ୍ରହଣ କରାଗଲା ନାହିଁ। ଇଏ ହେଉଛି ପ୍ରମାଣ ଯେ ରାଜ୍ୟ ସରକାର ଜନପ୍ରତିନିଧିମାନଙ୍କୁ ଖାତିର କରନ୍ତିନି, ଜନପ୍ରତିନିଧିମାନଙ୍କର ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁକି ଦେଉନାହାନ୍ତି, ତାଙ୍କୁ କାମ କରିବାକୁ ଦେଉନାହାନ୍ତି। ଓଲଟା ତାଙ୍କର ଅଧିକାର ଏବଂ ତାଙ୍କର ଅର୍ଥ ଦୁଇଟା ଯାକକୁ ରାଜ୍ୟ ସରକାର ହଡ଼ପ କରିଛନ୍ତି। ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଏହାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ତୃତୀୟ ମହଲାରୁ ପୁରା ରାଜ୍ୟର ସବୁ ପଞ୍ଚାୟତକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଭଳି ସାଂଘାତିକ ଚିଠି ସେ ଆଣିଛନ୍ତି। ୟାପରେ ଯେଉଁ ବ୍ୟାପକ ଜନ ଅସନ୍ତୋଷ ହେଲା, ସେ ଜନ ଅସନ୍ତୋଷରୁ ଆମେ ଗତ ଏଇ ଫେବୃଆରୀ 1 ତାରିଖ ଦିନ କିଛି ସରପଞ୍ଚଙ୍କ ସହ ଆମ ପ୍ରତିନିଧି ମଣ୍ଡଳ ଯାଇକିରି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ, ଏବଂ ରାଜ୍ୟପାଳ ବି ରାଜ୍ୟ ସରକାରଙ୍କ ଉପରେ ଆମ ଆଗରେ ତ ବହୁତ ବିରକ୍ତ ହେଲେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ତାଗିଦ କରିଥିବେ। ଯାହାଫଳରେ ସେଇ 2 ଦିନ ପରେ ଆମେ ଫେବୃଆରୀ 1ରେ ଗଲୁ। ଫେବୃଆରୀ 3ର ଏ ଚିଠି, ଏଇ ବର୍ଷ ଫେବୃଆରୀ 3 ତାରିଖରେ ପୁଣି ପ୍ରିନ୍ସିପାଲ ସେକ୍ରେଟାରୀ ସୁଶୀଲ ଲୋହାନୀ ଲେଖିଲେ ସବୁ କଲେକ୍ଟରମାନଙ୍କୁ ଯେ ବିଡିଓମାନଙ୍କୁ ଯେଉଁ ଅଧିକାର ଦିଆହେଇଥିଲା FTO ମାନେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ରରେ କାଉଣ୍ଟର ସାଇନ୍ କରିବା ପାଇଁକି, ସେ କାଉଣ୍ଟର ସିଗ୍ନେଚରକୁ ଆମେ ୱିଡ୍ର କରୁଛୁ, ମାନେ ବିଡିଓ ସାଇନ୍ କରିବା ଦରକାର ନାହିଁ। ଆପଣ ଯେଉଁ ଅଧିକାର ତାଙ୍କୁ 2020ରେ ଦେଇଥିଲେ 3 ପେଜ୍ ଲେଖିକିରି, ତାକୁ ଆପଣ 3 ଧାଡ଼ି ଲେଖିକି ୱିଡ୍ର କଲେ, କିଛି କାରଣ ଦର୍ଶାଇ ନାହାନ୍ତି। ଏଇଠି ଆପଣ କାରଣ ଦର୍ଶାଇଥିଲେ ଯେ ପଞ୍ଚାୟତରେ ରିସୋର୍ସ ନାହିଁ, ମାନେ ପଞ୍ଚାୟତରେ ଲୋକ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଗୋଟେ ଲୋକକୁ, ତାର କ୍ଷମତା ନାହିଁ ପଞ୍ଚାୟତ ଚଲାଇବା ପାଇଁକି? ସିଏ ଯିଏ ଲୋକଙ୍କ ସାଙ୍ଗେ ଟଚ୍ରେ ଅଛି ସିଏ କହିପାରିବନି କେମିତି ବିକାଶ ହେବ। ଗ୍ରାମସଭା ପଲ୍ଲୀ ସଭା ମାଧ୍ୟମରେ ଗାଁର ଉନ୍ନୟନମୂଳକ କାମ ହେବ, ଏ କଥା ତ ସମ୍ବିଧାନରେ ଲେଖା ହେଇଛି। ରାଜ୍ୟ ସରକାର କିଏ ସେ ଅଧିକାର ନେବା ପାଇଁକି? କାହିଁକି ଗ୍ରାମସଭା ପଲ୍ଲୀ ସଭା ବନ୍ଦ କରିଛନ୍ତି? ଗ୍ରାମସଭା ପଲ୍ଲୀ ସଭାରେ ଆସୁଥିବା ଯେଉଁ ଗୋଟେ ଗୋଟେ କାମ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସୁଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର କରାଇ ଦେଉନାହାନ୍ତି? ଏସବୁ କଥାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାର ଅଛି। କ'ଣ ପାଇଁକି ରାଜ୍ୟ ସରକାର ପଲ୍ଲୀ ସଭା ଗ୍ରାମସଭାକୁ ସମ୍ମାନ ଜଣାଉନାହାନ୍ତି, ଜନମତକୁ ସମ୍ମାନ ଜଣାଉନାହାନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଜଣାଉନାହାନ୍ତି, ସରକାରୀ ଅଫିସରମାନଙ୍କ ମାଧ୍ୟମରେ ପଞ୍ଚାୟତ ଚଲାଇବା ପାଇଁକି ଚେଷ୍ଟା କରୁଛନ୍ତି? ଆଉ ବଡ଼ କଥା ୟା ଭିତରେ ହେଲା ଯେ ଏ କଥା ଆମେ ମହାମହିମ ରାଜ୍ୟପାଳଙ୍କୁ କହିଲା ପରେ ମହାମହିମ ରାଜ୍ୟପାଳ ବୋଧେ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି। ସରକାର ଗୋଟେ ଚିଠି ଦେଲେ ଯେ FTOରେ ଯେଉଁ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ରରେ ଯେଉଁ ସିଗ୍ନେଚର ରହୁଥିଲା ବିଡିଓଙ୍କର, ସେ କାଉଣ୍ଟର ସିଗ୍ନେଚର ଆଉ ରହିବ ନାହିଁ। ଆମର ପ୍ରଶ୍ନ ଏଇଠି, ଆଜି ଯାଙ୍କେ ରାଜ୍ୟ ସରକାର କେଉଁଠି ଶୋଇଥିଲେ? କେଉଁଠି ଆଜି ଯାଙ୍କେ ଶୋଇଥିଲେ? ଏବଂ ନିର୍ବାଚନକୁ ଆଉ ମାସେ ମାସେ ଭିତରେ ନିର୍ବାଚନୀ ବିଗୁଲ ବାଜିବ, ନିର୍ବାଚନ ଡିକ୍ଲେୟାର ହେବ, ମାସେ ପୂର୍ବରୁ ଆପଣ ସରପଞ୍ଚଙ୍କୁ କ୍ଷମତା ଦେଉଛନ୍ତି, ମାସେ ଭିତରେ କ'ଣ ଉନ୍ନୟନମୂଳକ କାମ ହୋଇଯିବ? ଇଏ ସ୍ପଷ୍ଟ ଯେ ଇଏ ମଧ୍ୟ ଗୋଟେ ପିଠା କାଳିଆ ଭଳି ନିର୍ବାଚନୀ ଯୋଜନା, ଗୋଟେ ପଲିଟିକାଲ ଗିମିକ୍, ଗୋଟେ ଇଲେକ୍ସନ୍ ସମୟରେ ଗୋଟେ ସରପଞ୍ଚମାନଙ୍କୁ ଗୋଟେ ଲଲିପପ୍ ଧରେଇଲା ଭଳି କଥା। ସରପଞ୍ଚମାନେ ଯେଉଁ ଉତ୍କ୍ଷିପ୍ତ ହୋଇକି ରହିଛନ୍ତି ରାଜ୍ୟ ସାରା, ତାଙ୍କର ଅଧିକାର କ୍ଷୁର୍ଣ୍ଣ କରାହେଇଛି, ଯେଉଁ ରାଗିକି ରହିଛନ୍ତି ସରପଞ୍ଚମାନେ ରାଜ୍ୟ ସାରା ଓ ସବୁ ଦଳର, ମୁଁ ଦେଖୁଛି ଯେ ମୁଁ ତ ଭାବୁଥିଲି ବୋଧେ ଖାଲି ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ମନ ଖରାପ ହୋଇଥିବ, କିନ୍ତୁ ବିଜୁ ଜନତା ଦଳ ସରପଞ୍ଚ ବି ରାଗିକି ରହିଛନ୍ତି ଯେ ଆମ କଥା କେହି ଶୁଣୁନାହାନ୍ତି, ବିଡିଓଙ୍କ କଥା ଏଇଠି ଚାଲିଛି। ତ ସରପଞ୍ଚମାନେ ଯେଉଁ ରାଗିକି ରହିଛନ୍ତି, ସରପଞ୍ଚଙ୍କୁ ନିର୍ବାଚନ ସମୟରେ ସ୍ପେସିଫାଏ କରିବା ପାଇଁ,
ସରପଞ୍ଚଙ୍କର ସମର୍ଥନ ତାଙ୍କ ଦଳ ପ୍ରତି ଆଣିବା ପାଇଁକି ଏଭଳି ଗୋଟେ ଲଲିପପ୍ ମାସେ ଆଗରୁ ରାଜ୍ୟ ସରକାର ଧରଉଛନ୍ତି। ଇଏ ଅତ୍ୟନ୍ତ ଘୃଣ୍ୟ ବିକାଶ ବିରୋଧୀ ଗଣତନ୍ତ୍ର ବିରୋଧୀ କଥା। ଆପଣ 23 ବର୍ଷ ଶାସନରେ ରହିଲେ ଆପଣ ଜନତାଙ୍କ ମନ କଥା ବୁଝିପାରିଲେ ନାହିଁ। ପ୍ରତିଥର ନିର୍ବାଚନ ସମୟରୁ ଆପଣ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏଭଳି ଡ୍ରାମା କରିବାକୁ ପଡ଼ୁଛି, ସେଇଟା ହିଁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣିନାହାନ୍ତି ଓଡ଼ିଶାରେ ଲୋକ କ'ଣ ଚାହାନ୍ତି। ଓଡ଼ିଶାରେ ଲୋକ କ'ଣ ଚାହାନ୍ତି, କ'ଣ ତାଙ୍କର ଅଧିକାର, ତାଙ୍କର ଦାୟିତ୍ୱ, ଇଏ ସବୁକୁ ଅଣଦେଖା କରିକି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ମାଧ୍ୟମରେ ଯେଉଁ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ମାନଙ୍କୁ ପଞ୍ଚାୟତମାନଙ୍କୁ ଚଲାଇବାକୁ ଚେଷ୍ଟା କରୁଛନ୍ତି, ତାର ଇଏ ସରକାରଙ୍କର ଚିଠି ହିଁ ତାର ମୁଖା ଖୋଲିଛି। ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଲୋକାଲ୍ ଫଣ୍ଡ ଅଡିଟ୍ର ରିପୋର୍ଟ 2021-2022 ଲୋକାଲ୍ ଫଣ୍ଡ ଅଡିଟ୍ର ରିପୋର୍ଟ। ଇଏ ଲମ୍ବା ରିପୋର୍ଟ ଅଛି, ତା ଭିତରୁ କିଛି ପଏଣ୍ଟସ୍ ଖାଲି ମୁଁ କହୁଛି ଯେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିକି ସରକାରୀ ଅଫିସରମାନଙ୍କ ଦ୍ୱାରା ପଞ୍ଚାୟତ ଚଲାଇଲେ କ'ଣ ତାର ଭୟଙ୍କର ପରିଣାମ ହୁଏ, ଏଇଟା ନିଜେ ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ରିପୋର୍ଟ, ଲୋକାଲ୍ ଫଣ୍ଡ ଅଡିଟ୍ର ରିପୋର୍ଟ। ଇଏ CAG ରିପୋର୍ଟ ନୁହଁ, CAG ବି ଆହୁରି ଅଧିକା ଭର୍ସନା କରିଛନ୍ତି, କିନ୍ତୁ ଆମେ ଜାଣିଛୁ CAG ରିପୋର୍ଟ ଦେଖାଇଲେ ବିଜୁ ଜନତା ଦଳ ଆସିବ ଚିଲେଇକି କହିବେ ତାଙ୍କର ବଡ଼ ପାଟିଆ ମୁଖପାତ୍ରମାନେ ଯେ ତୁମ ଭାରତ ସରକାରଙ୍କ ରିପୋର୍ଟ, ସେଥିପାଇଁ ତୁମେ ଆମ ବିରୁଦ୍ଧରେ ଲେଖିଛ। ଆପଣଙ୍କ ରିପୋର୍ଟ ହିଁ ଆପଣଙ୍କୁ ଦେଖାଉଛି ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କରାଯାଉଛି ଲୋକାଲ୍ ଫଣ୍ଡ ଅଡିଟ୍। ସେ ଲୋକାଲ୍ ଫଣ୍ଡ ଅଡିଟ୍ର ରିପୋର୍ଟ 2021-22 ସିଏ କହୁଛନ୍ତି ଜିଲ୍ଲା ପରିଷଦମାନେ ମାତ୍ର 35% ପଇସା ଖର୍ଚ୍ଚ କରିପାରିଲେ, ମାନେ ଆହୁରି 65% ପଇସା ଖର୍ଚ୍ଚ ହୋଇପାରିଲା ନାହିଁ। କାହିଁ ଖର୍ଚ୍ଚ ହୋଇପାରିଲାନି, କାରଣ ଆପଣ ପ୍ରପର ପ୍ରୋସିଜିଅରରେ ଯାଇନାହାନ୍ତି, ଜନପ୍ରତିନିଧିମାନଙ୍କୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆପଣ ପଇସା ଖର୍ଚ୍ଚ କରିପାରିଲେ ନାହିଁ। 1856 କୋଟି ଟଙ୍କାରୁ 1198 କୋଟି ଟଙ୍କା ଅନ୍ୟୁଟିଲାଇଜ୍ଡ ହୋଇକି ରହିଛି। ଆପଣମାନେ ଚିନ୍ତା କରନ୍ତୁ ଓଡ଼ିଶାର ବିକାଶ କେମିତି ହେବ ଯଦି 65% ପଇସା ଖର୍ଚ୍ଚ ହୋଇପାରୁନି ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ରେ, ଗ୍ରାସ୍ ରୁଟ୍ରେ ବିକାଶ କେଉଁ ଧରଣର ହେବ। ତାପରେ ଦ୍ୱିତୀୟ କଥା କହୁଛନ୍ତି ସିଏ ଯେ 314 ପଞ୍ଚାୟତ ସମିତିରୁ ଗୋଟେ ମାନେ ସାମ୍ପଲ୍ ସର୍ଭେ କରିଛନ୍ତି, ପଞ୍ଚାୟତ ସମିତିରୁ 314ରୁ 250ରେ ମାତ୍ର 51% ଖର୍ଚ୍ଚ ହୋଇଛି, ବାକି ଅନ୍ୟମାନଙ୍କ କଥା କ'ଣ କହିବା। ଠିକ୍ ସେଭଳି ଭାବରେ 8% ମାତ୍ର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସରକାର ଡିପୋଜିଟ୍ କରିପାରିଛନ୍ତି, ମାତ୍ର 8%। ମାନେ ଭାବନ୍ତୁ କେନ୍ଦ୍ରରୁ ଆସୁଛି ଅପର୍ଯ୍ୟାପ୍ତ ପଇସା, ପଇସା ଖର୍ଚ୍ଚ ହୋଇପାରୁନି, ମାତ୍ର 8% ଅର୍ଥ ପଞ୍ଚାୟତ ସମିତିମାନଙ୍କରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଏମାନେ ମାତ୍ର 8% ଦେଇପାରିଛନ୍ତି। ଠିକ୍ ସେମିତି କ୍ୟାସ୍ ବୁକ୍ରେ ଅନିୟମିତତା, ମିସ୍ଆପ୍ରୋପ୍ରିଏସନ୍ ହୋଇଛି ବହୁତ ଜାଗାରେ, ପଇସା ହେରଫେର ବହୁତ ଜାଗାରେ, ବିଡ଼ିଓମାନଙ୍କ ନାଁ ନେଇକରି ବି କହିଛନ୍ତି କେଉଁ ବିଡ଼ିଓମାନେ ପଇସା ହେରଫେରରେ ଅଛନ୍ତି। 83 ପଞ୍ଚାୟତ ସମିତିରେ 121 କୋଟି ଟଙ୍କା କ୍ୟାସ୍ ବୁକ୍ ବାହାରେ ରଖାହୋଇଛି, ଏସବୁ ବିଭିନ୍ନ ପ୍ରକାରର ଆର୍ଥିକ ଅନିୟମିତତା। 54 କୋଟି ଟଙ୍କାର 3000 କାମର କୌଣସି ରେକର୍ଡ ନାହିଁ, ମାନେ ଆତ୍ମସାତ କରାହୋଇଛି ଏଇ ଭତ୍ତା ବିଭିନ୍ନ ପ୍ରକାରର ଛୋଟ ଛୋଟ ଉନ୍ନୟନମୂଳକ କାମର, ଏଇଟା ଗୋଟେ ସାମ୍ପଲ, ସବୁର ନୁହଁ ଗୋଟେ ସାମ୍ପଲ। ସେମିତି କୋଭିଡ୍ ସମୟରେ 82 କୋଟି ଟଙ୍କାର କୌଣସି ହିସାବ ନାହିଁ ପଞ୍ଚାୟତ ସମିତି ପାଖରେ, ଯେଉଁ ସେତେବେଳେ କହିଥିଲେ ଖଟ ଆସିଲା, ତକିଆ ଆସିଲା, ବାଲ୍ଟି ମଗ୍ ଦିଆହେଲା ଲୋକଙ୍କୁ, ଆଇସୋଲେସନ୍ ସେଣ୍ଟର ଅମୁକ ଢମୁକ ଏସବୁର, ସିଏ ରହିଲା। ତାପରେ ଅଡିଟ୍ ଆହୁରି ବି ବହୁତ ଗୁଡ଼େ ଗ୍ରସ୍ ଇରେଗୁଲାରିଟି କରିଛି, ଯେଉଁଥିରେ କି ସବୁଠୁ ବଡ଼ କଥା ୟା ଭିତରେ ହେଉଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିକି ସରକାରୀ ଅଫିସରମାନେ BDO, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, JEE ଏମାନଙ୍କ ନାଁରେ ୱାର୍କ ଅର୍ଡ଼ର ବାହାରୁଛି। JEE କେଉଁଠୁ ୱାର୍କ ଅର୍ଡ଼ର ନେଇକରି କାମ କରିବାର ବୋଧେ ଓଡ଼ିଶାରେ ଆମେ ପ୍ରଥମଥର ପାଇଁ ଶୁଣୁଛୁ। ଯଦି ସରକାରୀ ଅଫିସରମାନଙ୍କର ଏତେ ଲୋଭ ମୋହ ଅଛି ୱାର୍କ ଅର୍ଡ଼ର ନେଇକି କାମ କରିବାର, ତ
ତାହେଲେ ଏମାନେ ଗୋଟେ ଡିକ୍ଲାରେସନ୍ ବି ଦିଅନ୍ତୁ ଯେ ଆମେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍କୁ କୌଣସି ପ୍ରକାରର ମାନିବୁ ନାହିଁ, ଆମେ ଏମିତି ହିଁ ଚଲେଇବୁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅର୍ଡ଼ର ବାହାର କରୁନାହାନ୍ତି, 5 ଅଧ୍ୟକ୍ଷଙ୍କ ନାଁରେ ଅର୍ଡ଼ର ବାହାର କରୁନାହାନ୍ତି। ତ ଇଏ ଯେଉଁ ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଅନୈତିକ କାମ, ଗଣତନ୍ତ୍ର ସମ୍ବିଧାନ ବିରୋଧୀ ଏବଂ ବିକାଶ ବିରୋଧୀ ମଧ୍ୟ। ଇଏ ହେଉଛନ୍ତି ବିକାଶ ବିରୋଧୀ, ଓଡ଼ିଶା ବିରୋଧୀ। ଯେଉଁମାନେ ଏଭଳି ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଓଡ଼ିଶା ବିରୋଧୀ ଆଉ ବିକାଶ ବିରୋଧୀ, ଚାହୁଁନାହାନ୍ତି ଓଡ଼ିଶାର ବିକାଶ ହେଉ। ସବୁ ଅର୍ଥକୁ ହଡ଼ପ କରିକିରି ତାଙ୍କ ଦଳ ଚଲେଇବା ପାଇଁକି ଚେଷ୍ଟା କରୁଛନ୍ତି, ୟା ପାଇଁକି ଇଏ ସବୁ ଯୋଜନା କରିଛନ୍ତି। ଇଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 3,400 କୋଟି, ଇଏ ସିଧାସଳଖ ବିଜୁ ଜନତା ଦଳର ନେତାଙ୍କୁ ପୋଷିବା କାମରେ ଲାଗୁଛି। ଯେଉଁ ଗାଇଡ଼ଲାଇନ୍ସ କରିଛନ୍ତି, ଗାଇଡ଼ଲାଇନ୍ରେ ଜନପ୍ରତିନିଧି ସରପଞ୍ଚ ସମିତି ସଭ୍ୟଙ୍କ କଥାରେ ପଞ୍ଚାୟତରେ ବିକାଶ ପ୍ରୋଜେକ୍ଟ ନିଆଯିବନି। ପ୍ରୋଜେକ୍ଟ କାହା କଥାରେ ନିଆଯିବ? ବିଜୁ ଜନତା ଦଳର ନେତାମାନେ ଯାହା କହିବେ ସେହି ଅନୁସାରେ ପ୍ରୋଜେକ୍ଟ ନିଆଯିବ। ଦେଶର କୌଣସି ନିୟମ କାନୁନ କହୁନି ଯେ ବିଜୁ ଜନତା ଦଳ ବା କୌଣସି ଦଳର ନେତାଙ୍କ କଥାରେ ବିକାଶ ହେବ। ଦେଶର ନିୟମ କାନୁନ ସ୍ପଷ୍ଟ କରିଛି, ଜନପ୍ରତିନିଧି ହିଁ ଜନତାଙ୍କର ଅର୍ଥର ମାଲିକ, ଜନତା ହିଁ ଜନତାଙ୍କ ଅର୍ଥର ମାଲିକ, ତାଙ୍କର ମାଧ୍ୟମ ହେଲା ଜନପ୍ରତିନିଧି। ଜନପ୍ରତିନିଧି ରାଜ୍ୟରେ କ'ଣ ହେଉଛି ଆମେ ଜାଣିଛୁ, ବିଜୁ ଜନତା ଦଳ ତାଙ୍କ ଜନପ୍ରତିନିଧିମାନଙ୍କୁ କେମିତି ଟ୍ରିଟ୍ କରୁଛି, ତାଙ୍କ ଏମ୍ଏଲ୍ଏ ମାନେ ମନ୍ତ୍ରୀମାନେ ଯାଇକି ତମ୍ବୁ ବାନ୍ଧୁଛନ୍ତି, ଟ୍ରାଫିକ୍ ପୋଲିସର କାମ କରୁଛନ୍ତି, ସେଇଟା ଓଡ଼ିଶା ଯାକ ଲୋକ ଦେଖୁଛନ୍ତି। କିନ୍ତୁ ପଞ୍ଚାୟତରେ ବି ସରପଞ୍ଚମାନଙ୍କୁ କମ୍ପ୍ଲିଟଲି ସାଇଡ୍ଲାଇନ୍ କରିକିରି ଏ ଯେଉଁ ମୁଷ୍ଟିମେୟ ସରକାରୀ ଅଫିସର ଓଡ଼ିଶାର ପଞ୍ଚାୟତକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ୟାର ଆମେ ଭର୍ସନା କରୁଛୁ, ୟାକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କଠୁ ଡିମାଣ୍ଡ କରୁଛୁ ପଲ୍ଲୀସଭା ଗ୍ରାମସଭାକୁ ଠିକ୍ ଭାବରେ କରାନ୍ତୁ। ଗ୍ରାମସଭା ପଲ୍ଲୀସଭାରେ ଆସୁଥିବା ଉନ୍ନୟନମୂଳକ କାମକୁ ସରପଞ୍ଚ ମାଧ୍ୟମରେ ହିଁ କରାନ୍ତୁ। ଯଦି ଆପଣ କହିଲେ ଯେ ଆପଣଙ୍କର ପଞ୍ଚାୟତରେ ରିସୋର୍ସ ନାହିଁ ବୋଲି ବିଡ଼ିଓ ବୁଝିବ, ତାହେଲେ ରିସୋର୍ସ ବଢ଼େଇବା କାମ ଆପଣଙ୍କର, ଅଧିକାର କ୍ଷୁର୍ଣ୍ଣ କରିବା କାମ ଆପଣଙ୍କର ନୁହେଁ। ଏଇ ଅଧିକାର ଆପଣ ଦେଇନାହାନ୍ତି, ବିଜୁ ଜନତା ଦଳ ଦେଇନି ଜନପ୍ରତିନିଧିମାନଙ୍କୁ, ଅଧିକାର ଦେଇଛି ଭାରତୀୟ ସମ୍ବିଧାନ। ତେଣୁ ଭାରତୀୟ ସମ୍ବିଧାନକୁ ଆଖି ଆଗରେ ରଖିକରି ରାଜ୍ୟ ସରକାର ତୁରନ୍ତ ପଲ୍ଲୀସଭା ଗ୍ରାମସଭାକୁ ଠିକ୍ ଭାବରେ କରି ସେଇ ମାଧ୍ୟମରେ ଉନ୍ନୟନମୂଳକ କାମ କରନ୍ତୁ ଜନପ୍ରତିନିଧିମାନଙ୍କର ମାଧ୍ୟମରେ। ନଚେତ୍ ଓଡ଼ିଶାର ସବୁ ସରପଞ୍ଚ ଦଳ ମତ ନିର୍ବିଶେଷରେ ଆପଣଙ୍କର ମୁଖା ବି ଖୋଲିବେ, ଆପଣଙ୍କୁ ବିରୋଧ ବି କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।